সখিলা কাঠা বই বই কেঁদেছেন জীবন বেতেগু আজ সন্ধ্যা বলবো ডেকে বগিচা ঘরকু হাসিব না এই অনামে সে মূর্খ সুরটা এମିତି କଣ ପ୍ରେମର ପାଠ ପଢେଇଲା ଓ ଆ ହସେ ଏକୁ ଦଉଛୁ ତାକୁ ଦଉଛୁ ମତେ ଦେଲା ବେଳେ କୁଣ୍ଡେଇ ହଉଛୁ ଚାବୁଣ୍ଡା ଏ ଓଡିଶାରେ ଗୋଟେ ଘର୍ଷଣ ଚାଲିଛି ଆରେ ମରି ଚାଲ आपण ମାନଙ୍କ ପାଇଁ ମୁଁ କିଛି ପେଟି ଆଣିଥିଲି ଲୋକ ସବୁ ଫାଙ୍କା ହେଇଗଲେ ହେ ପ୍ରଭୁ ହରିନାମ କୃଷ୍ଣ ଜଗନ୍ନାଥ